ନମସ୍କାର, ଜୟ ଜଗନ୍ନାଥ। ଆଜିର କଥାକୁ ସ୍ୱାଗତ କରୁଛି ମୁଁ କୁମାର ଟୁନା। ଆଜିର କଥା ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି, ବେଳେବେଳେ ଆମ ମଣିଷମାନଙ୍କ ମନରେ ଏମିତି ଭାବନା ଆସେ ଯେ ମୁଁ ଭଗବାନଙ୍କୁ ମାନୁଛି, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛି, ପ୍ରାର୍ଥନା କରୁଛି, ହେଲେ ମୋ ଭାଗ୍ୟରେ ଏତେ ଦୁଃଖ କାହିଁକି? ମୋତେ ଏତେ କଷ୍ଟ ମିଳୁଛି କାହିଁକି? ଗୋଟିଏ କଥାକୁ ମନେ ରଖିଥାନ୍ତୁ ଆଜ୍ଞା, ଯେଉଁ ଲୋକ ସତ୍ୟକୁ ଭଲ ପାଏ, ସତ୍ୟ ପଥରେ ଚାଲିଥାଏ ଏବଂ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଥାଏ, ସେହି ଲୋକଙ୍କୁ ଭଗବାନ ସର୍ବାଧିକ ପରୀକ୍ଷା ନେଇଥାନ୍ତି। ସେହି ଲୋକକୁ ଭଗବାନ ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ସେଇ ଲୋକର ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବାନ ତା ସାଥିରେ ଚାଲିଥାନ୍ତି, ଛାଇ ପରି ରହିଥାନ୍ତି ଏବଂ ତାର ସୁଖ ଦୁଃଖରେ ସାଥ ଦେଇଥାନ୍ତି। ତେଣୁକରି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇ ନିଜର ସଠିକ୍ କର୍ମ ମାର୍ଗରେ ଗତି କରନ୍ତୁ। ଆଉ ବେଳେବେଳେ ଏମିତି ବି ଭାବନା ଆସେ, ଭଗବାନ ମୋତେ ଏତେ ନୀଚରେ ଜନ୍ମ ଦେଲେ ଯେ ମୁଁ ଯାହା ଚାହୁଁଛି କରିବା ପାଇଁ କରିପାରୁନି ଏବଂ ଯେଉଁଟା ମୋର ସ୍ୱପ୍ନ ଅଛି, ତାହା ବି ମୁଁ ସାକାର କରିପାରୁନି। ତେଣୁକରି ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି, ସର୍ବଦା ଈଶ୍ୱରଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ହୁଅନ୍ତୁ। କାରଣ ଈଶ୍ୱର ଯାହା ଦିଅନ୍ତି ନାହିଁ, ତାହା ଆମକୁ ଭଲ ଲାଗେ, କିନ୍ତୁ ଈଶ୍ୱର ଯାହା ଦେଇଥାନ୍ତି, ତାହା ଆମ ପାଇଁ ଭଲ ଅଟେ। ତେଣୁକରି ଈଶ୍ୱରଙ୍କ ନିଷ୍ପତ୍ତିରେ ସର୍ବଦା ଖୁସି ହୁଅନ୍ତୁ। କାରଣ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚଳେଇଲା ବାଲା ହେଉଛନ୍ତି ଈଶ୍ୱର ଭଗବାନ। ଭଗବାନଙ୍କର ବିନା ଆଦେଶରେ ଗଛରୁ ପତ୍ରଟିଏ ହଲେନି କି ଆକାଶରୁ ପାଣି ଟୋପେ ବି ପଡ଼େନି। ତେଣୁକରି ନିଜ କର୍ମ କରି ଚାଲନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜକୁ ସମର୍ପିତ କରିଦିଅନ୍ତୁ ଭଗବାନଙ୍କ ଚରଣ କମଳ ତଳେ ଯେ ପ୍ରଭୁ, ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଯେମିତି ରଖୁଛ ରଖ, ମୁଁ ତୁମ ପାଦେ ନେଇଛି ଶରଣ। ସେତିକି କହିକି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ ମହାପ୍ରଭୁ। ତେବେ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଛୋଟିଆ କଥାଟି ଆପଣମାନଙ୍କୁ ଯଦି ହୃଦୟକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି ଖରାପ ଲାଗିଥାଏ, ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଏକ ନୂତନ କଥାକୁ ନେଇ ଆପଣମାନଙ୍କ ପାଖକୁ ଆସିବାର ପ୍ରତିଶ୍ରୁତି ଦେଇ ଆଜି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।